नमस्कार। आज सकाळर आम अतिथि कार्यक्रम को आपण स्वागत करुछी स्वस्तिका। निज निश्वास रे निजे जळुथुबा मणिष देखंती बुंदे लुहर पिठीरे समुद्र को केबे से चिरा चैतर चिठा को अभाजन करे देह दस विषारे निमग्न रहंते सेमिति जणे मणिष ओडिशा साहित्य एकाडेमी पुरस्कार प्राप्त वर्षियान साहित्यिक कवि पीतांबर तराइ। नमस्कार सर, कार्यक्रम आरंभ करिबा आपणको कवितार किछि पंक्तिरु। मु जो कविताटी वर्तमान मोर ए कार्यक्रम आरंभ रे आवृत करिया पय जाउछि। ए कविताटी मोर तराइ सोइरात्र अछि। कविताटी होउछि कंकी प्रजापति एंडुओ भ्रमर। कंकी प्रजापति एंडुओ भ्रमर बणी पारा बेणा पाट राति अद जन अधा लेखा चिठी काली झीओ नदी तुट एमानंकु दिने आसुअछि कही आसिलेणी एते बाट आउ कि होइबो बेट एबे जीवन ठु मरण निकट आउ कि होइबो बेट आउ कि होइबो बेट। खूब सुंदर सर। आपण को प्रति पुस्तक तार धाड़ी को जदि आम देखा वास्तव कथागुड़ी को आम अनुभव करापण अनुभव करती आपण मनरे जहाँ थाए लिखती ना समाज विभिन्न घटना को नजर रखी आप लिखती। मो एक सामाजिक प्राणी जो समाज में बंचुची जो मटीर मु खाऊ मटीर खाई आकाशर गुण गाइवा लोक मो नुहे बा माटीर खाइकिरी आकाशर गुण गाइबार गोटे जुग विशेष कवितारे तेरे मु जो समाज में बंचुची मु मो समाज चारिपाखर चरित्र जो चरित्र माने जीवन टी भले हसी पारती ना जो चरित्र माने जीवन भले कि मुठे खाई पारती ना जो चरित्र मानकर जीवन तार भाग्य सब विलंबित जो मानकर स्वप्न सब विफल से मानक नहींक्री मोर कविता रचना हुए एवं से मैंने हूँ मो कवितार चरित्र मो कविता से न्याय देवाई ता भर सामर्थ्य अच्छी तेरे मु जो समाज में बंचुची मु जो समाज अच्छी से समाज पर कवितार एक गुरुत्वपूर्ण भूमिका अच्छी मु कविता लिखुची। किंतु आपण को जो भी कविता गुड़िक लेखा गुड़िक आम पढ़ु आप सब वर्गर लोक जड़ित समाज कथा जीत आप किंतु सेतिरे आपनको संप्रदाय कि दलित संप्रदाय को टिके अधिक प्राधान्य दे आपन लेखंती कि आपण मते भलो खबर टि मोर रखिसंती जो दलित संप्रदाय कथा कुहागला बा कविता रे जो दलित चिंता और चेतनार कथा ये आजिकार कथा नुहे। आपण मानकर आपण देखिबे 700-800 मसिया बळु को ओडिसार जो कान्हुपा सबरीपा हाडीपा जो सेमाने जो दोहा लेखुथिले नगर बाहिरे डोम्बी तोहरी कुड़िया छुई छुई जाइसो ब्राह्मण नड़िया ये जो कथा नगर बाहर गोटे डोम्बीर घर अर्थात से डोम्बी नगर भितर बंचार तार अधिकार ना से डोम्बीर नगर भितर घर टे कर तार अधिकार ना से नगर बाहर घर टे करूला से सीधा सड़क पलि आस बलराम दास पाक बलराम दास लक्ष्मीपुराण कथा लिखिं लक्ष्मी केमती से श्रेया चंडाणी घर को जाठू पलि आस सीधा सड़क आसिक पहुँचा कौटी ना भीम भाई पाखे भीम भाई सीधा सड़क से ही कथाटी कही समाज गोटे वर्ग जुग जुग धरी न्याय वंचित सबुथुरी वंचित से पंगतरे बसी पार ना से गाँव में घर करना से निश रखिपार ना से घोड़ा चढ़ी पार ना से टंका संचय करना से विद्या अध्ययन करना एमती गोटे वर्ग जुग जुग धरी साहित्य बाहर रही आसित्य सठिक भाव में परेषण कर जेहेतु मुझे संप्रदायर मुहेतु से संप्रदायर मो साहित्य करुच्च्य मध्यम से संप्रदायर जो असुविधा रही लोकना को आने कविता मध्यम गोटे विद्रोह करेखा गुड़िक कि इशारा दिए निश्चित से भाई इशारा दिए जो इशाराटा आपणकर आगुरु भीम भई कही प्राणी को आरत दुख अप्रमित देखु देखु के बा सौ
ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଗୋଟେ ଅନ୍ଧକବି ସନ୍ଥକବି କନ୍ଧକବି ଭୀମ ବହି ଗୋଟିଏ ମାତ୍ର କବି ଓଡ଼ିଶାର ଯିଏ ଜୀବନଟାକୁ ନରକରେ ପକେଇକରି ଜଗତ ଉଦ୍ଧାର କଥା କହିଛନ୍ତି। ଯଦି ଆମେ 2500 ବର୍ଷର ଓଡ଼ିଆ ସାହିତ୍ୟକୁ ଦେଖିବା କୌଣସି କବି ଏ କଥା କହିନାହାନ୍ତି, କେବଳ ଗୋଟିଏ ମାତ୍ର କବି ଭୀମ ବହି ଯିଏ କହିଲେ ମୋ ଜୀବନ ନରକରେ ପଡ଼ୁ କିନ୍ତୁ ଜଗତ ଉଦ୍ଧାର ହଉ। ସିଏ ହେଉଛନ୍ତି ମୋର ଗୁରୁକବି, ମୁଁ ତାଙ୍କ ଦ୍ୱାରା ପ୍ରଭାବିତ କବି, ସିଏ ମୋର ଗୁରୁକବି। ମୁଁ ଚିନ୍ତା କଲି ଯଦି ଜୀବନକୁ ନରକରେ ପକେଇକି ଜଗତ ଉଦ୍ଧାର କରିହେଉଛି କବିତାରେ, ତାହେଲେ ମୁଁ ସାରା ଜୀବନ କବିତାରେ ରହିବି, କବିତା ଲେଖିବି, କବିତାରେ ବଞ୍ଚିବି, କବିତାରେ ମରିବି। ଆଜି ପର୍ଯ୍ୟନ୍ତ ଅନେକ କବିତା ଆପଣ ଲେଖିସାରିଲେଣି, ଅନେକ ଆଦୃତି ମଧ୍ୟ ସେ କବିତା ଗୁଡ଼ିକୁ ମିଳିଛି। ଆପଣଙ୍କ ନିଜ ଲେଖନୀକୁ ନେଇ ଆପଣ କେତେ ସନ୍ତୁଷ୍ଟ? ଯେଉଁ ଚିନ୍ତାଧାରା ଆପଣ ସେ ଲେଖା ପଛରେ ରଖିଥାନ୍ତି ତାକୁ ନେଇ କେତେ ସନ୍ତୋଷ ଆପଣ ଅନୁଭବ କରନ୍ତି? ଭିତରେ ଯଦି ଅତୃତ ଭାବଟି ନ ରହିବ, କବି ଭିତରେ ଯଦି ଗୋଟେ ସବୁବେଳେ ତାର ଅତୃପ୍ତ ମନୋଭାବଟା ନ ରହିବ, ସେ ଯଦି କହିବ ନାହିଁ ଏଇଟା ମୋର ଶ୍ରେଷ୍ଠ, ମୁଁ ଏଇଟା ଚମତ୍କାର କବିତା ଲେଖିଛି, ତାହେଲେ ତାର ସେଠି ବିଫଳତା ଆସିଗଲା, ତାକୁ ସଫଳ କବି କୁହାଯାଇପାରିବ ନାହିଁ। ତେଣୁ ମୁଁ ମୋ କବିତାରେ ଏପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ସନ୍ତୁଷ୍ଟ ହୋଇପାରିନାହିଁ ଯେ ମୁଁ ଆହୁରି କିଛି ଭଲ ଲେଖିବି ବା ଯାହା ଲେଖିଛି ତାହା ନିଶ୍ଚିନ୍ତ ଭାବରେ ଭଲ ନୁହେଁ, କିଛି ଭଲ କବିତା ବାହାରେ ରହିଯାଇଛି। ଅନେକ କବିଙ୍କ ସଂସ୍ପର୍ଶରେ ଆପଣ ଆସିଥିବେ, ଆପଣ ସେମାନଙ୍କ ଭିତରୁ କାହାକୁ ନିଜର ପ୍ରେରଣା ବୋଲି ଭାବନ୍ତି ଆଉ ତାପରେ ଆପଣ କବିତା ଲେଖିବା ଆରମ୍ଭ କରିଛନ୍ତି ବୋଲି ଆମେ କହିବା, ଏବଂ ଯାହାଙ୍କୁ ଭାବନ୍ତି ତାଙ୍କର ସେ କବିତାରୁ କିଛି ପଂକ୍ତି ଯଦି ଆପଣ ଆମକୁ ଆମ ଦର୍ଶକମାନଙ୍କୁ କହିପାରିବେ? ମୁଁ ଏଠି 2ଟି କଥା କହିବି। ମୁଁ ପୂର୍ବରୁ କହିଛି ଯେ ଭୀମଭୋଇ ହେଉଛନ୍ତି ମୋର ଆଦର୍ଶ। ଆଜ୍ଞା, ଭୀମଭୋଇଙ୍କର କବିତା ହେଉଛି ମୋର ଦର୍ଶନ, ଭୀମଭୋଇ ହେଉଛନ୍ତି ମୋର ମାନେ ପ୍ରେରଣାପ୍ରଦ କବି। ଆଜ୍ଞା, ତାଙ୍କର ସ୍ତୁତି ଚିନ୍ତାମଣି ବା ତାଙ୍କର ଅନେକ ଭଜନମାଳା ଯାହାଦ୍ୱାରା ମୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ମୁଁ ତା ପୂର୍ବରୁ କହିଲି ତାଙ୍କର ଗୋଟିଏ କବିତା ମୁଁ ଆପଣଙ୍କୁ ଆବୃତ କରି ଶୁଣେଇବି। ସେ କବିତାଟି ହେଉଛି ଏକ ବୁନ୍ଦିଏ ରୁଧିର ଗୋଟିଏ ମାଂସ, ବୁନ୍ଦିଏ ରୁଧିର ଏକ ଖଣ୍ଡିଆଡ଼ ଗୋଟିଏ ମାଂସ ମୁଁ ଜାଣି, ତେଣୁକରି ସିନା ପ୍ରାଣୀଙ୍କ ବିକଳ ସହି ନ ପାର ଏଇ ମୁଇଁ। ପ୍ରାଣୀଙ୍କ ଭାରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏ କବିତା ଜାତିସଂଘର ପ୍ରାଚୀରରେ ଲେଖା ହେଇଛି, ଭୀମଭୋଇଙ୍କର କବିତା ସମଗ୍ର ପୃଥିବୀରେ ଏକମାତ୍ର ଅନ୍ଧକବି କନ୍ଧକବି ସନ୍ଥକବି ଭୀମଭୋଇ ଯେ ଜୀବନକୁ ନରକରେ ପକେଇକରି ଜଗତ ଉଦ୍ଧାର କରିଛନ୍ତି। ଯଦି କବିତା ଜନଜୀବନର ଜୟଗାନ କରି ନ ପାଇଲା, ଯଦି କବିତା ଜଗତ ଉଦ୍ଧାରର କଥା ଚିନ୍ତା କରି ନ ପାଇଲା, ତାହେଲେ ସେଭଳି କବିତା କାହିଁକି ଆମେ ଲେଖିବା? ତ ସେଥିପାଇଁ ମୁଁ କହିଲି ଯେ ମାଟିର ଖାଇକିରି ଆକାଶର ଗୁଣ ଗାଇବାର ଯୁଗ ଶେଷ ହୋଇଛି, ଏବେ ମାଟି ମନୁଷ୍କ ହେବା ପାଇଁ ପଡ଼ୁଛି କବିକି, ଆମେ ମାଟି ମନୁଷ୍କ ହେବା ଏବଂ ମଣିଷ। କିନ୍ତୁ ଆଜିର ସମୟରେ ଆପଣ ଭାବୁଛନ୍ତି କି ଯେ ଯେଉଁଭଳି କବିତା ଗୁଡ଼ିକୁ ପୂର୍ବରୁ ଆଦୃତି ମିଳୁଥିଲା, ଲୋକ ଶୁଣିବାକୁ ଚାହୁଁଥିଲେ, ସେଥିପାଇଁ ସଭା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଆଜି ବି ସେମିତି ଅଛି ପରିସ୍ଥିତି ନା ଟିକେ ସମୟ ବଦଳିଛି? ନାଇଁ ନାଇଁ, ଗୋଟେ ଯୁଗ ଥିଲା ମଣିଷ କବିତା ପାଖକୁ ଯାଉଥିଲା, ଏବେ କବିତା ମଣିଷ ପାଖକୁ ଯାଉଛି। କବିତାରେ ହଜାର ହଜାର ବର୍ଷ ଶହ ଶହ ବର୍ଷ ଈଶ୍ୱର ବହୁ ସମୟ ବହୁ ସ୍ଥାନ ନେଇଛନ୍ତି, ଏବେ କବିତାରେ ସେ ସମୟ ସେ ସ୍ଥାନ ମଣିଷ ନେଉଛି। ସେଥିପାଇଁ ଚଣ୍ଡୀଦାସ କହିଥିଲେ ସବୁରି ଉପରେ ମଣିଷ ସତ୍ୟ, ମଣିଷକୁ ବାଦ ଦେଇକରି ବିଶ୍ୱ ବ୍ରହ୍ମାଣ୍ଡ କଥା ଚିନ୍ତା କରାଯାଇପାରିବ ନାହିଁ, ମଣିଷକୁ ବାଦ ଦେଇ ଏକ ସୁନ୍ଦର ସମାଜର ପରିକଳ୍ପନା କରାଯାଇପାରିବ ନାହିଁ, ମଣିଷକୁ ବାଦ ଦେଇ ଏକ ସଫଳ କବିତାର ସଂଜ୍ଞା ନିରୂପଣ କରାଯାଇପାରିବ ନାହିଁ। ଏମିତି କିଛି କବିତା ଯାହା ଆପଣଙ୍କୁ ପ୍ରେରଣା ଦେଇଥିବ, ଯାହା କବିତା ହୁଏତ ଆପଣଙ୍କର କି ଆଉ କାହାର ଆପଣ ଶୁଣିଥିବେ ଯେଉଁ କବିତାରୁ ଆପଣଙ୍କୁ ପ୍ରେରଣା ମିଳିଥିବ? ମୁଁ ଗୋଟେ ମୋ ନିଜ କବିତା କଥା କହିବି, ତ ଅନେକ କବିତା ତ ସବୁ କବିତା ତ ଭଲ କବିତା, କିନ୍ତୁ ଗୋଟେ କିଛି ଥିବ କି ଏମିତି କିଛି ପଂକ୍ତି ଯାହା ଆପଣଙ୍କ ମନକୁ ଛୁଇଁଥିବ? ମୁଁ କହିଲେ ଗୋଟେ କଥା କହିବି, ଧରନ୍ତୁ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମହାରଥ ନଳିନୀ ବନକୁ, ଯେଉଁ ଆପଣଙ୍କର ସାଲଭେଙ୍କର ଆଜି ମଧ୍ୟ ଘରେ ଘରେ ବୋଲା ହେଉଛି। ଆପଣଙ୍କୁ ଆଉ ଗୋଟେ କଥା କହିବି, ସାରିଆ ଭିକ ବୋଲି ଜଣେ ଓଡ଼ିଶାର କବି ଅଛନ୍ତି, ଭୀମାଦିବରଠୁ ଆରମ୍ଭ କରିକିରି ସାରିଆ ଭିକ ବୋଲି ଜଣେ କବି ଅଛନ୍ତି, ତାଙ୍କର ଗୋଟିଏ ଗୀତ ମାତ୍ର ଅଛି ଓଡ଼ିଶା ସାହିତ୍ୟରେ, ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ସାରିଆ ଭିକଙ୍କର ଗୋଟିଏ ମାତ୍ର ଗୀତ ଅଛି, ଚକା ନୟନ ଥକା ମନ ଚାଲ ଯିବା ଚକା ନୟନ ଦେଖିବା
ଶଙ୍ଖନାଭି ମଣ୍ଡଳରେ ଏବେ ନେତ୍ର ପଖାଳିବା। ଯଦି ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଆମେ ଶାରଳା ଦାସଠୁ ଆରମ୍ଭ କରିକି ଅଭିମନ୍ୟୁ ସାମନ୍ତ ସଂଘରଠୁ ଆରମ୍ଭ କରିକି ଆମେ ଯଦି ଆଣିକରି ଭୀମ ବୋଇଠୁ ଆରମ୍ଭ କରି ସଚୀ ରାଉତରାଠୁ ଆରମ୍ଭ କରି ନୂତନ ପିଢ଼ି ପର୍ଯ୍ୟନ୍ତ ଥୋଇବା, ତା ଭିତରେ ମଧ୍ୟ ସାରିଆ ଭିକ ଆସିବ। ତେଣୁ ଗୋଟିଏ କବିତା ଯଦି ଅମରତ୍ୱ ପ୍ରଦାନ କରିପାରିଲା, ସେଠି ପୁରସ୍କାରର କିଛି ମୂଲ୍ୟ ନାହିଁ। ତେଣୁ ପୁରସ୍କାର ପଛରେ ନ ଗୋଡ଼େଇକରି ଆମେ ଗୋଟିଏ ମାତ୍ର ପଦ ସାରିଆ ଭିକ ଓଳି ଯଦି ଲେଖିପାରିବା, ତାହେଲେ ତାହା ହଜାର ପୁରସ୍କାରଠୁ ବଳିଯିବ, ଲୋକଙ୍କ ଉପରେ ପ୍ରଭାବ ବି ପକାଇବ। ସାମ୍ବାଦିକତା ଆପଣଙ୍କୁ ସନ୍ତୁଷ୍ଟି ଆଣିଦେଇ ପାରିଲାନି କି? କାହିଁକି ସନ୍ୟାସ ନେଲେ ଆଉ କବିତାକୁ ବାଛିଲେ ନା? ଏ ଏକ ବିତର୍କ ପ୍ରଶ୍ନ ମୋ ପାଇଁ। 1986 ମସିହାରେ ମୁଁ ସାମ୍ବାଦିକତା ବୃତ୍ତିକୁ ନେଇଥିଲି। ଏଇଭଳି ଏକ ମଞ୍ଚରେ ବସିକି ମୁଁ ମୋର ପେଟ କଥା କହିବା ପାଇଁ ଚାହୁଁନି, କିନ୍ତୁ ଖାଲି ଏତିକି କଥା କହିବି, ସାମ୍ବାଦିକତାର ଅନେକ କଥା ସତ୍ୟତା କଲମ ପଛରେ ରହିଯାଏ। ଯାହା ଇଚ୍ଛା କରେ ତାହା ମୁଁ ପରିବେଷଣ କରିପାରେ ନାହିଁ। କାହିଁକି ମୋ ଉପରେ ଅନେକ ଖଣ୍ଡା ଝୁଲୁଥାଏ। ତେଣୁ ମୁଁ ଦେଖିଲି ଚତୁର୍ଥ ସ୍ତମ୍ଭକୁ ନେଇକି ଯେଉଁ ଗର୍ବ କରୁଛନ୍ତି, କିନ୍ତୁ ସେ ଗର୍ବ ପିଛରେ ଅନେକ ଅଭିନୟ, ଅନେକ ଛଳନା, ଅନେକ ମିଛ ପରିପୂର୍ଣ୍ଣ ହୋଇକି ରହିଛି। ସତ କଥା କହିଲେ ସଂଯୋଗ ଚାକିରି ନଥାଏ, ସତ କଥା କହିଲେ ସଂଯୋଗ ଚାକିରି ନଥାଏ। ଆଜି ମଧ୍ୟ ତା ମୁଁ ଅନୁଭବ କରୁଛି। ମୋର 30 ବର୍ଷର ସାମ୍ବାଦିକତା ଜୀବନକାଳ ଭିତରେ ମୁଁ ଦେଖିଲି ଆହୁରି କିଛି ଅଭାବ ଅନୁଭୂତ ହେଉଛି ସାମ୍ବାଦିକତା କ୍ଷେତ୍ରରେ। ତା'ର ପରିବର୍ତ୍ତନ ସମ୍ବାଦ ଖବରକାଗଜ ଅନେକ ଆଣିଛି, ଏଇଟା ସତ୍ୟ, ଏହାକୁ ମୁଁ ଅସ୍ୱୀକାର କରୁନାହିଁ। ମୁଁ ବୋଧେ 4 ବର୍ଷ ସମ୍ବାଦ ଅନୁଷ୍ଠାନରେ କାମ କରିଛି, ତା ପରବର୍ତ୍ତୀ ଅବସ୍ଥାରେ ଆଉ କୌଣସି ଖବରକାଗଜରେ କାମ କରିନି, କିନ୍ତୁ ଅନେକ ଅଭାବ ରହିଛି ଯାହାକୁ ମୁଁ ଖୋଲି କହିପାରୁନି, କିନ୍ତୁ ଦିନେ ଆସିବ ମୁଁ ଖୋଲି କହିବି, ଆଜି ନୁହେଁ। ଓକେ, ଠିକ୍ ଅଛି। ଯେଉଁ କବିତା ଆପଣ ଲେଖୁଛନ୍ତି, ଆଜି ପର୍ଯ୍ୟନ୍ତ ଏତେ ମାତ୍ରାରେ ଆପଣ ଏତେ ଗୁଡ଼ିଏ କବିତା ଲେଖିଛନ୍ତି, ଯେତେବେଳେ ଲେଖନ୍ତି ମନକୁ କ'ଣ ଚିନ୍ତାଧାରା ଆସେ? ମୋ ଦୃଷ୍ଟିରେ ସବୁବେଳେ ମଣିଷ ଥାଏ, ମୋ ସାମ୍ନାରେ ସବୁବେଳେ ମଣିଷ ଥାଏ। ମଣିଷ ହେଉଛି ମୋ କବିତାର ଚରିତ୍ର, ମଣିଷର ବେଦନା, ମଣିଷର ଅଭାବବୋଧ, ମଣିଷର ଦୁଃଖ, ମଣିଷର ଦାରିଦ୍ର୍ୟ। ମୋ କବିତା କ'ଣ କହୁଛି? ମୋ କବିତା କହୁଛି ଯେ ଗଜ ଉଦ୍ଧାର ଅପେକ୍ଷା କୁମ୍ଭୀରର କ୍ଷୁଧା, ହରିଣୀ ଉଦ୍ଧାର ଅପେକ୍ଷା ବ୍ୟାଧର ଦାରିଦ୍ର୍ୟ, ଏହାକୁ ନ୍ୟାୟ ଦେବ ଆଧୁନିକ କବିତା। କାହିଁକି ନା ଗଜର ଉଦ୍ଧାର ଅପେକ୍ଷା କୁମ୍ଭୀରର କ୍ଷୁଧା, କୁମ୍ଭୀରର ଭୋକ ଆହୁରି ଗୁରୁତ୍ୱପୂର୍ଣ୍ଣ, ହରିଣୀ ଉଦ୍ଧାର ଅପେକ୍ଷା ଗୋଟେ ବ୍ୟାଧ ତା ଦାରିଦ୍ର୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଯୁଗ ବଦଳିଛି, ଏବେ କ୍ଷୁଧା ଏବଂ ଦାରିଦ୍ର୍ୟ ଆଜି ଆମ ଦେଶରେ, ଆମ ପୃଥିବୀର ଏକ ବିରାଟ ସମସ୍ୟା, ବିରାଟ ଆହ୍ୱାନ ଭାବରେ ଏଇଟା କବି ଆଗରେ ଛିଡ଼ା ହେଇଛି। ତେଣୁ ମୁଁ ସେଇ କଥା କହୁଛି, ତେଣୁ କବିତା ସାମ୍ନାରେ ଅଶୀ ପରବର୍ତ୍ତୀ ଅବସ୍ଥାରେ ଆଜି ମଣିଷ ବଡ଼ ଚରିତ୍ର ହେଇଯାଇଛି ସାହିତ୍ୟ ପାଇଁ। ସାର୍, ଆପଣଙ୍କ ମୁହଁରୁ ଆଉ କିଛି କବିତାର ପଂକ୍ତି ଯଦି ଆମ ଦର୍ଶକମାନଙ୍କ ପାଇଁ ଆପଣ ଶୁଣେଇ ପାରିବେ। ହେମହା ଜୀବନ ତମ ସହ ଜମା ଜିଇଁଲି ଯେତିକି ଦିନ, ହେମହା ଜୀବନ ତମ ସହ ଜମା ଜିଇଁଲି ଯେତିକି ଦିନ, ଅଧେ ଓଦା ହୋଇ ଅଧେ ମୁଁ ଜଳିଲି, ଅଧେ ଓଦା ହୋଇ ଅଧେ ମୁଁ ଜଳିଲି, ସାରା ଐଶ୍ୱରେ ଜାଣ ହେମହା ଜୀବନ ତମ ସହ ଜମା ଜିଇଁଲି ଯେତିକି ଦିନ, ଅଧେ ଓଦା ହୋଇ ଅଧେ ମୁଁ ଜାଣିଲି, ଆୟୁଷ୍ୟ ଯେତିକି ଦିନ ଏବେ ମୁଁ ଜାଣୁଛି, ଜୀବନର ପରି ମରଣ ବି ନିହାତି ପ୍ରିୟ, ଜୀବନ ଠାରୁ ମରଣ ବି ନିହାତି ପ୍ରିୟ। ଖୁବ୍ ସୁନ୍ଦର ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ। ଆଜି ଅନେକ ବିଷୟରେ ଆମେ ଆଲୋଚନା କଲେ, କବିତା ବିଷୟରେ କଥା ହେଲେ, ଆପଣଙ୍କଠୁ କବିତା ବି ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି, ଆଜି ଆମ ଅତିଥିରେ ଅତିଥି ଭାବରେ ଆମ ସହିତ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ। ସମୟ ହୋଇଛି
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିକୁ ଏଇଠି ରଖୁଛୁ। ନମସ୍କାର।